ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ମୋ ବ୍ଲଗିଂର 71 ଦିନ ପୁରୀ ଗଲା। ଯେ କମ୍ୟୁନିଟି ହେଲ୍ଥ ୱାର୍କର ଭାବରେ ଚାଲନ୍ତୁ ଯିବା। ଆଜି ମୋର କ'ଣ କାମ ରହିଛି। ଆଜି ମୁଁ ଯେଉଁ ଗାଁକୁ ଯାଉଛି ତାହା ହେଲା ସାନପୁତକା ଗ୍ରାମ। ତ ଆଜି ମୁଁ ଯେଉଁ ମହିଳାଙ୍କ ବିଷୟରେ କହିବାକୁ ଯାଉଛି ତାଙ୍କ ନାଁ ହେଉଛି ରଜନୀ ଦିଦି। ତ ସେ ହେଉଛନ୍ତି ଜଣେ ଆଉଁରିଆ ବାତ ବ୍ୟକ୍ତି ଯାହାଙ୍କୁ କି ମାସରେ 3 ରୁ 4 ଥର ବାତ ମାରୁଛି। ବାତ ମାରିବା ସହିତ ସେ ମାନସିକ ଆଡ଼କୁ ମଧ୍ୟ ଗତି କଲାଣି। ଆପଣମାନେ ତ ଜାଣିଛନ୍ତି ଯେ ଆଉଁରିଆ ବାତ ଯେତେ ଥର ଜଣେ ବ୍ୟକ୍ତିଙ୍କୁ ମାରିବ ତାଙ୍କର ମସ୍ତିଷ୍କ ଉପରେ ବେଶୀ ପ୍ରଭାବ ପକାଇଥାଏ। ଆଉ ମସ୍ତିଷ୍କ ଉପରେ ପ୍ରଭାବ ପଡ଼ିବା ଦ୍ୱାରା ତାଙ୍କର ଶିରା ପ୍ରଶିରା ଛିଡ଼ି ଯାଇଥାଏ, ଯେଉଁଟାକି ରିକଭରି ହୋଇପାରେ ନାହିଁ। ତ ଏହାର ତୁରନ୍ତ ଚିକିତ୍ସା ନ କଲେ ବ୍ୟକ୍ତି ଜଣଙ୍କ ଆଉଁରିଆ ବାତ ସହିତ ବିଭିନ୍ନ ପ୍ରକାର ରୋଗରେ ଆକ୍ରାନ୍ତ ହେବାର ଚାନ୍ସ ଥାଏ। ତ ତାଙ୍କ ପରିବାର ଲୋକ ପ୍ରାୟ 1.5 ବର୍ଷ ହେଲାଣି ଆମେ ଏହି ବିଷୟରେ ଆଲୋଚନା କରୁଛୁ, କିନ୍ତୁ ପରିବାର ଲୋକ ସହାୟତା କରୁନଥିଲେ। ବର୍ତ୍ତମାନ ତାଙ୍କ ପରିବାର ବାପା ମା ସମସ୍ତେ ରାଜି ହେଇଛନ୍ତି ଝିଅକୁ ଔଷଧ ଖୁଆଇବା। ତ ସେମାନେ ହସ୍ପିଟାଲ ଯିବେ ବୋଲି ମନରେ ସ୍ଥିର କରିଛନ୍ତି। ତ ଔଷଧ ଖାଇବା ନିହାତି ଜରୁରୀ ବୋଲି ତାଙ୍କ ବାପା ବୁଝିପାରିଛନ୍ତି। ତ ସେ ନେକ୍ସଟ ମାସରେ ଯିବେ ବୋଲି କହିଛନ୍ତି। ଆଜିକାର ବ୍ଲଗିଂ ଏଇଠି ଶେଷ କରୁଛି। ଧନ୍ୟବାଦ।